धृतराष्ट्रोवाच धर्मक्षेत्रे कुरुक्षेत्रे समवेतायुयुत्सवा मामका पाण्डवाश्चैव किमकुर्वत सञ्जय। ଶ୍ଲୋକଟିର ଅନୁବାଦ। ଶ୍ରୀମଦ ଭାଗବତ ଗୀତାର ଆରମ୍ଭ ଅନ୍ଧରାଜା ଧୃତରାଷ୍ଟ୍ରଙ୍କ ପ୍ରଶ୍ନରୁ ହୁଏ। ସେ ନିଜ ମନ୍ତ୍ରୀ ସଞ୍ଜୟକୁ ପଚାରିଛନ୍ତି ଯେ ବେଦବ୍ୟାସଙ୍କ କୃପାରୁ ଦିବ୍ୟ ଦୃଷ୍ଟି ପାଇ ଯୁଦ୍ଧକ୍ଷେତ୍ରର ସମସ୍ତ ଘଟଣା ଦେଖିପାରୁଥିଲେ। ସେ କୁରୁକ୍ଷେତ୍ରକୁ ଧର୍ମକ୍ଷେତ୍ର କହିବା ତାଙ୍କ ମନରେ ଅଧର୍ମର ପକ୍ଷ ନେଇ ନିଜ ପୁତ୍ରମାନଙ୍କର ବିଜୟର ଲାଳସା ଥାଏ। ମାମକା ଅର୍ଥ ମୋ ପକ୍ଷ ଏବଂ ପାଣ୍ଡବ ଅର୍ଥ ପାଣ୍ଡୁଙ୍କ ପୁତ୍ରମାନେ। କୁରୁକ୍ଷେତ୍ର ଧର୍ମକ୍ଷେତ୍ରର ପବିତ୍ର ଭୂମିରେ ଯୋଦ୍ଧାମାନେ ଏକତ୍ରିତ ହୋଇ ବାସ୍ତବରେ କ'ଣ କଲେ? ହରେ କୃଷ୍ଣ।